ସମସ୍ତଙ୍କୁ ହାପି ହୋଲି। ଆଉ ହୋଲିରେ ମୋ ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଭିଡ଼ିଓ ବି କରିସାରିଲିନି, ମୋତେ ସଡନ୍ ଆସିକି ରଙ୍ଗ ମାରିଛନ୍ତି। ତ ସମସ୍ତେ ହୋଲି ଏନ୍ଜୟ କରନ୍ତୁ। हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? ତ ମୋତେ ଗାଧେଇକି ଖାଇ ଦେଇଛି, କିନ୍ତୁ ରେଷ୍ଟ ନେଇନି। ତ ଗାଧେଇକି ରେଷ୍ଟ ନେବି, ଉଠିଲା ପରେ ରେସିପି ସେୟାର କରିବି। ସେ ପର୍ଯ୍ୟନ୍ତ ରହୁଛି, ଟାଟା। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ସୀମା ଆପଣମାନଙ୍କୁ welcome କରୁଛି ଆଉ ଏକ ବ୍ଲଗ୍କୁ। ତ ଆଜି ହେଉଛି ହୋଲି, ତ ସମସ୍ତଙ୍କୁ ହାପି ହୋଲି। ହୋଲି ଖେଳନ୍ତୁ, ବାକି କେମିକାଲଠୁ ଦୂରରେ ରୁହନ୍ତୁ ଆଉ ଅର୍ଗାନିକ୍ରେ ଖେଳନ୍ତୁ, ଅର୍ଗାନିକ୍ କଲର୍ ଖେଳନ୍ତୁ ଆଉ କେମିକାଲଠୁ ଟିକେ ଦୂରରେ ରୁହନ୍ତୁ। ଛୋଟ ପିଲାଙ୍କୁ ବି ଦୂରରେ ରଖନ୍ତୁ। ସେଫଲି ହୋଲି ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ। ୱାନ୍ସ ଏଗେନ୍ ହାପି ହୋଲି। ତ ମୁଁ ଏବେ ଆପଣଙ୍କୁ welcome କରୁଛି ମୋ ବ୍ଲଗ୍ରେ। ଯେହେତୁ ମୁଁ ଏବେ ଆସିକି ଡ୍ୟୁଟିରୁ ପହଞ୍ଚିଲି, ତ ମୁଁ ଯାଉଛି ଏବେ ଫ୍ରେଶ୍ ହେବି ଆଉ ତାପରେ ଖାଇ ପିଇକି ଟିକେ ରେଷ୍ଟ ନେବି। ତାପରେ ଉଠିଲା ପରେ ଆପଣଙ୍କୁ କିଛି ନୂଆ ରେସିପି ମୁଁ ଆଜି ସେୟାର କରିବି। ଦେଖନ୍ତୁ, ମୋତେ ଆଜି କ'ଣ ମିଳିଗଲା। ତାକୁ ଦେଖିକି ଆପଣଙ୍କ ଛୋଟବେଳ କଥା ମନେ ପଡ଼ୁଛି ନା? କେମିତି ଟ୍ୟାଙ୍ଗ ଆଉ ରସନା ସବୁ ଆମେ ଖରାଦିନେ ପାଣିରେ ପକେଇକି ଏମିତି ପିଉଥିଲେ। ମୋତେ ଦୁଇଟା ଫ୍ଲେଭର୍ ମିଳିଲା, ଗୋଟେ ଲେମନ୍ ଆଉ ଗୋଟେ ଅରେଞ୍ଜ। ତ ମୁଁ ଚାଲି ଏବେ ଆକୁ ପିଇବି। ସମସ୍ତଙ୍କୁ ହାପି ହୋଲି। ତ ହୋଲିରେ ମୋ ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଗୋଟେ ଜୋକର ଭଳିଆ କରିଦେଇଛନ୍ତି। ମୁଁ ଭିଡ଼ିଓ ବି ସୁଟ୍ କରିପାରିଲିନି, ମୋତେ ସଡନ୍ ଆସିକି ରଙ୍ଗ ମାରିଛନ୍ତି। ତ ସମସ୍ତେ ହୋଲି ଏନ୍ଜୟ କରନ୍ତୁ ଆଉ ଅର୍ଗାନିକ୍ କଲର୍ ହିଁ। ବିଚରା, ମୁଁ ନିରୀହ ପ୍ରାଣୀ ଗାଧେଇଥିଲି, ଦେଖିଲା ବେଳକୁ ପିଲା ମୋତେ ଆଉ ଥରେ କଲର୍ ମାରିଦେଇଛନ୍ତି। ଏବେ ଚାଲି ମୁଁ ଆଉ ଥରେ ଗାଧେଇବି। ମୁଁ ଭାବୁଛି ମୁଁ କ'ଣ ପାଇଁ ଗାଧେଇଥିଲି। ଏମିତି ତ ବାର ବାର ଗାଧେଇଲେ ବି ଥଣ୍ଡାରେ ହେଇଯିବ। ଛାଡ଼, ବର୍ଷକୁ ତ ଥରେ ଆଉ। ତ ମୁଁ ଏବେ ଚାଲି ଗାଧେଇକି ଖାଇ ଦେଇଛି, କିନ୍ତୁ ରେଷ୍ଟ ନେଇନି। ତ ଗାଧେଇକି ଏବେ ପୁଣି ରେଷ୍ଟ ନେବି। ଉଠିଲା ପରେ ଗୋଟେ ନୂଆ ରେସିପି ଆପଣଙ୍କୁ ସେୟାର କରିବି। ମୁଁ ଏଠି ଏବେ ଶୋଇକି ଉଠିକି ପଳେଇ ଆସିଲି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା ଗୋଟେ ଭଲ ରେସିପି ଦେଖିବି। ତ ଏବେ ମୁଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା ଦୋସା ଆପଣଙ୍କୁ କହିବି, କେମିତି ଘରେ ଆପଣ ସହଜରେ ବନେଇ ପାରିବେ। ତ ଯେହେତୁ ଆମ ଓଡ଼ିଆ ପର୍ବ, ତ କିଛି ପିଠା ନ ବନେଇଲେ ତ ହେବନି। ଘରେ ଗୋଟେ ପର୍ବରେ ପିଠା ନ ଖାଇଲେ ଜମା ବି ମନ ଶାନ୍ତି ହେବନି, ବିଶେଷ କରି ମୋ ଭଳି ଯେଉଁମାନେ ପିଠା ଖାଇବାକୁ ପସନ୍ଦ କରନ୍ତି। ଆଉ କିଛି ନ କରିକି ମୁଁ ଏବେ ଦୋସା ବନେଇବି। ଚାଲନ୍ତୁ ଦେଖିବା ମୁଁ ଏବେ ଦୋସା କେମିତି ବନଉଛି। ଆଉ ଆପଣ ବି ଘରେ ବନାନ୍ତୁ, ଏମିତି ଦୋସା ବନେଇକି ଘରେ ଖାଆନ୍ତୁ, ଛୋଟ ପିଲାଙ୍କୁ ବି ଦିଅନ୍ତୁ। ଛୋଟ ପିଲା ବହୁତ ପସନ୍ଦ କରନ୍ତି, ଘରେ ବି ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଆପଣ ଘରେ ବନାନ୍ତୁ ଆଉ ଖାଆନ୍ତୁ। ମୁଁ ଏଠି ମସଲା ଦୋସା ବନେଇବା ପାଇଁ ଫାଷ୍ଟ ଆଳୁ ଆଉ ମଟରକୁ ସିଝେଇ ଦେଲି ଆଉ ତାପରେ ଆଳୁକୁ ଏମିତି ଚକଟିକି ରଖିଦେଲି। ତା ସହିତ ଗାଜରକୁ ଛୋଟ ଛୋଟ କାଟି ଦେଇଛି। ଏଠି ଦୋସାର ବ୍ୟାଟର୍ ନେଇଛି। ଆପଣ ରେଡ଼ିମେଡ଼୍ ବ୍ୟାଟର୍ ଆଣିପାରିବେ, ନହେଲେ ଘରେ ଏମିତି ବନେଇ ପାରିବେ। ବିରି ଆଉ ଚାଉଳକୁ ଆପଣ ମିଶାଇକି 5ରୁ 6 ଘଣ୍ଟା ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ। ଏମିତି ଘରେ ବି ଆପଣ ବନେଇ ପାରିବେ। ଏଠି ମୁଁ ଦୋସା ପାଇଁ ଏବେ ମସଲା ବନେଇବି। ମସଲା ବନେଇବା ପାଇଁ ମୁଁ ଏଠି ଫାଷ୍ଟ ତେଲ ଗରମ କରିଦେଲି। ତେଲ ଗରମ କଲା ପରେ ସେଥିରେ ଜିରା ପକାଇଦେଲି। ଜିରା ପକାଇବା ପରେ ତା'ର କିଛି ସମୟ ଫୁଟିଗଲା। ଫୁଟିଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ଗାଜରକୁ ପକାଇଦେଲି। ତାକୁ 5 ମିନିଟ୍ ଲୋ ଫ୍ଲେମ୍ରେ ଭାଜିଲା ପରେ ସେଥିରେ ସିଝା ହେଇକି ରଖିଥିବା ମଟର ଆଳୁକୁ ପକାଇଦେବି। ଆଳୁ ପକାଇଲା ପରେ ତାକୁ ଏପଟ ସେପଟ କରିକି ମୁଁ ଟିକେ ଭାଜି ନେବି। ଭାଜିଲା ପରେ ଏବେ ସେଥିରେ ଆମେ ମସଲା ପକାଇବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ ଆଉ ତା ସହିତ କରି ମସଲା, ଆଳୁଦମ ମସଲା ଏମିତି ପକାଇକି ତାକୁ ସବୁ ଏପଟ ସେପଟ କରିକି ପୁଣି ଆଉ ଥରେ ଭାଜିବା, ଯେମିତି ମସଲାଟା ଆଳୁ ସହିତ ମିଶିବ। ଦେଖନ୍ତୁ, ମୁଁ ଏଠି ଏବେ ଆଳୁ ଆଉ ମସଲାକୁ ଭଲ ଭାବରେ ମିଶାଇକି ଦମ୍ ପୁରା ବନେଇଦେଲି ଗୋଟେ। ମସଲା ବନେଇ ସାରିଲା ପରେ ମୁଁ ଏଠି ଏବେ ଆସିଲି ଦୋସା ବନେଇବା ପାଇଁ। ତ ଏଠି ପ୍ୟାନ୍ ବସେଇ ନେଲି। ପ୍ୟାନ୍ରେ କିଛି ସୋରିଷ ତେଲ ପକାଇ ନେଲି। ଆପଣ ସୋରିଷ ତେଲରେ ପିଠା କରନ୍ତୁ, ଭଲ ଟେଷ୍ଟ ଆସିବ। ତାପରେ ସେଥିରେ ଅଳ୍ପ କିଛି ପାଣି ପକାଇଦେଲି, ଯେମିତି ତେଲଟା ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ। ତା ଉପରେ ଗୋଟେ ସୂତା କପଡ଼ା ଓଦା କରିକି ଚାରିଆଡ଼େ ପୋଛି ଆଣିଲି। ଆପଣ ଦେଖିଛନ୍ତି, ଦୋସା ବନେଇଲା ବେଳେ ସେମାନେ ଏମିତି କପଡ଼ାରେ ପୋଛି ଦିଅନ୍ତି, କାହିଁକିନା ସେଇଟା ପୁରା ଦୋସାର ଷ୍ଟ୍ରକ୍ଚର୍ ଆସିଯିବ। ତ ଏଠି ତାପରେ ମୁଁ ବ୍ୟାଟର୍ ପକାଇକି ତାକୁ ପୁରା ଚକୁଳି ପିଠା କଲା ଭଳିଆ ଗୋଲ ବନେଇଦେଲି। ଏବେ ତାକୁ ହାଇ ଫ୍ଲେମ୍ରେ ଟିକେ ରଖିଦେବି। ହାଇ ଫ୍ଲେମ୍ରେ ରଖିଲା ଫଳରେ ସେ ତଳ ପଟୁ ପୁରା କ୍ରଞ୍ଚି ହେବ ଦୋସା ପରି। ଦେଖନ୍ତୁ, ତାପରେ ଏବେ ସେଥିରେ ମୁଁ ଆଳୁ ଯେଉଁ ମସଲା ବନେଇଥିଲି, ତାକୁ ପକାଇକି ଚାରିଆଡ଼େ ପୁରା ସ୍ପ୍ରେଡ଼୍ କରିବି। ତ ଏଠି ଦେଖନ୍ତୁ, ମୁଁ ଏବେ ତାକୁ ଚାରିଆଡ଼େ ସ୍ପ୍ରେ କରି ନେଉଛି। ତ ଚାରିଆଡ଼େ ସ୍ପ୍ରେଡ଼୍ କଲା ପରେ ତାକୁ ମୁଁ ଏବେ ଦୁଇ ସାଇଡ଼୍ରୁ ଭଲ ଭାବରେ ଫୋଲ୍ଡ କରିନେବି। ଦେଖନ୍ତୁ, ଏମିତି ଦୁଇ ସାଇଡ଼୍ରୁ ତାକୁ ଭଲ ଭାବରେ ଫୋଲ୍ଡ କରିନେବେ। ଏଠି ମୋର ଦୋସା ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ଛୋଟ କୁନି ଦୋସାଟା ହେଇଛି। ଆପଣ ଯେହେତୁ ଘରେ ବନାଉଛନ୍ତି, ଘରେ ଆମର ତ ଏତେ ବଡ଼ ତାୱା ନାହିଁ ଦୋସା ବନେଇଲା ଭଳିଆ, ତ ଛୋଟ ତାୱାରେ ଆପଣ ଛୋଟ ଛୋଟ ଦୋସା ବନେଇ ପାରିବେ। ତ ଆପଣମାନଙ୍କୁ ଦୋସାର ରେସିପି କିପରି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଆପଣ ଦୋସା ବନାନ୍ତୁ, ଘରେ ଖାଆନ୍ତୁ ଆଉ ଟେଷ୍ଟ କରିକି ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ରେସିପି କିଛି ଦେଖିବାକୁ ଇଚ୍ଛା ଅଛି, ତ ଆପଣ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେବା ମାତ୍ରକେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ ଆଉ ଆପଣ ଭିଡ଼ିଓ ଖୁବ୍ ଜଲ୍ଦି ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।